ଦେଖନ୍ତୁ, ଯେଉଁ ଡାଟା ଗତକାଲି ଆସିଛି ଯେ ଓଡ଼ିଶାର ମୁଦ୍ରାସ୍ଫୀତି ହାର ଅର୍ଥାତ୍ ଦରଦାମ ବୃଦ୍ଧି ହାର ଦେଶରେ ଅନ୍ୟ ରାଜ୍ୟମାନଙ୍କଠାରୁ ସର୍ବାଧିକ, ଏବଂ ଏ କଥା କେବଳ ଆଜିର ନୁହେଁ, ଗତ 6 ମାସ ତଳେ ମଧ୍ୟ ଯେଉଁ ରିପୋର୍ଟ ଆସିଥିଲା ସେଥିରେ ମଧ୍ୟ ଓଡ଼ିଶାର ଇନ୍ଫ୍ଲେସନ୍ ରେଟ୍ ଦେଶରେ ସର୍ବାଧିକ ଥିଲା। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ଦରଦାମ ବୃଦ୍ଧି ହାର ଅଧିକ। ଏବଂ ଏ ରାଜ୍ୟ ସରକାର ବିକେ ପାଣ୍ଡିଆନ ହୁଅନ୍ତୁ, ସବୁବେଳେ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର, ଆମେ ବିକାଶରେ 1 ନମ୍ବର, କିନ୍ତୁ ଦେଖିଲା ବେଳକୁ ଏମାନେ ଓଡ଼ିଶାରେ ଦରଦାମ ବୃଦ୍ଧି ହାର ମଧ୍ୟ 1 ନମ୍ବର। ଏବଂ ଏହାର ଯେଉଁ 2-3ଟି କାରଣ ଅର୍ଥଶାସ୍ତ୍ରୀମାନେ କହୁଛନ୍ତି, ଗୋଟେ ହେଲା ଫୁଡ୍ ଇନ୍ଫ୍ଲେସନ୍। ଓଡ଼ିଶାରେ ଯେହେତୁ ଆମର ଏଠି ଆମେ ଅନେକ ଖାଦ୍ୟ, ଅନେକ ପରିବା, ଏସବୁଥିରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିଲେ ନାହିଁ, କୋଲ୍ଡ ଷ୍ଟୋରେଜ୍ ହୋଇପାରିଲା ନାହିଁ, ଏବଂ ଅନ୍ୟ ରାଜ୍ୟ ଉପରେ ଆମେ ଡିପେଣ୍ଡେଣ୍ଟ ହେଲେ, ତାହା ସେହି କାରଣରୁ ଓଡ଼ିଶାରେ ଫୁଡ୍ ଇନ୍ଫ୍ଲେସନ୍ ମଧ୍ୟ ଦେଶରେ ସର୍ବାଧିକ। ଆଳୁ, ପିଆଜ, ଅନ୍ୟ ପ୍ୟାକେଜଡ୍ ଫ୍ରୁଡ୍, ଏ ସବୁଥିରେ ଓଡ଼ିଶାର ଦରଦାମ ରେଟ୍ ହାର ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ହେଉଛି, କାରଣ ଆମର ଏଠି ଉତ୍ପାଦନ ହେଉନାହିଁ। ଏବଂ ଯେଉଁ CPI କଞ୍ଜୁମର ପ୍ରାଇସ୍ ଇନ୍ଫ୍ଲେସନ୍, ସେଇଟା ମଧ୍ୟ ଓଡ଼ିଶାରେ ଅଧିକ। ଏହାର କାରଣ ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି ହୋଇପାରିଲା ନାହିଁ, ଆମେ କେବଳ ସେ ଲୁହା ଆଉ ଷ୍ଟିଲ୍ରେ ରହିଗଲୁ, ଆମେ କୌଣସି ଦ୍ରବ୍ୟ ଉତ୍ପାଦନବାଲା କାରଖାନା ବନେଇଲୁ ନାହିଁ, ଟେକ୍ସଟାଇଲ୍ ବସେଇଲୁ ନାହିଁ, ପ୍ଲାଷ୍ଟିକ୍ କମ୍ପାନୀ ତିଆରି ହେଲା ନାହିଁ, ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି ହେଲା ନାହିଁ, ଯାହାଫଳରେ CPI ରେଟ୍ ବଢ଼ିଲା। ଏବଂ ଯେଉଁ ଡିମାଣ୍ଡ ଆଉ ପୁଲ୍ ଇନ୍ଫ୍ଲେସନ୍, ଯେଉଁଟା ଡିମାଣ୍ଡ ବଢ଼ିଲେ ପ୍ରଡକ୍ସନ୍ ମଧ୍ୟ ବଢ଼ିବା ଦରକାର, ଆମେ ସେ ରେସିଓକୁ ମେଣ୍ଟେନ୍ କରିପାରିଲା ନାହିଁ ଓଡ଼ିଶା। ଏହା ପଛରେ ରାଜ୍ୟ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଆଉ ମ୍ୟାନୁଫ୍ୟାକ୍ଚରିଂ ପଲିସି ଯେଉଁଟା ଆଣିଥିଲେ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲା ନାହିଁ, ସେଇଟା ହିଁ ବଡ଼ ରିଜନ୍, ଯେଉଁ ଯାହାଫଳରେ ଓଡ଼ିଶାର ଦରଦାମ ବୃଦ୍ଧି ହାର କ୍ରମାଗତ ଭାବରେ ଅନ୍ୟ ରାଜ୍ୟମାନଙ୍କଠାରୁ ଅଧିକ ରହୁଛି। ଏବଂ ନିକଟରେ ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆଉ ଇନଷ୍ଟିଚ୍ୟୁସନ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ ଷ୍ଟଡି, ଏ 2ଟି ସଂସ୍ଥାର ମିଳିତ ଉଦ୍ୟମରେ ଯେଉଁ ରିପୋର୍ଟ ପ୍ରକାଶିତ ହୋଇଥିଲା, ସେଥିରେ ଓଡ଼ିଶାର ବେକାରୀ ହାର, ଅନ୍ଏମ୍ପ୍ଲୟମେଣ୍ଟ ରେଟ୍ ଅଧିକ ଥିଲା। ଏବଂ ଗତକାଲି ମଧ୍ୟ ଯେଉଁ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, PLFA ସର୍ଭେ ଯେଉଁ ଆସିଛି, ସେ ରିପୋର୍ଟରେ ସିଏ କହୁଛି ଯେ ଓଡ଼ିଶାରେ ଅର୍ବାନ୍ ଏଜୁକେଟେଡ୍ ଅନ୍ଏମ୍ପ୍ଲୟମେଣ୍ଟ ହାର 30%, ଅର୍ଥ ଓଡ଼ିଶାରେ ଶିକ୍ଷିତ ବେକାରୀଙ୍କ ହାର 30%। ତେଣୁ ଓଡ଼ିଶାର ଅର୍ଥନୀତିରେ ଯେଉଁ 2ଟା, ଯେକୌଣସି ରାଜ୍ୟର ବା ଯେକୌଣସି ଦେଶର ଅର୍ଥନୀତିରେ ଯେଉଁ 2ଟା ବଡ଼ ଫ୍ୟାକ୍ଟର, ଗୋଟେ ହେଲା ରୋଜଗାର ଆଉ ଗୋଟେ ହେଲା ଦରଦାମ ବୃଦ୍ଧି ହାର, ଇନ୍ଫ୍ଲେସନ୍ ଆଉ ଏମ୍ପ୍ଲୟମେଣ୍ଟ, ଏ ସବୁଥିରେ ଓଡ଼ିଶା ଫେଲ୍। ଓଡ଼ିଶା ଅନ୍ଏମ୍ପ୍ଲୟମେଣ୍ଟରେ 1 ନମ୍ବର ଆଉ ଇନ୍ଫ୍ଲେସନ୍ ରେଟ୍ରେ 1 ନମ୍ବର। ଦେଖନ୍ତୁ, ସରକାରଙ୍କର ନିର୍ବାଚନୀ ଚାନ୍ଦା ଆଦାୟ କରିବା ତ ଗୋଟେ ବଡ଼ ଉଦ୍ଦେଶ୍ୟ, ସରକାର ଚାହାନ୍ତି ଏବଂ ସରକାର ଯେଉଁମାନେ ନୀତି ନିୟନ୍ତ୍ରକ ଅଛନ୍ତି ସେମାନେ ଚାହାନ୍ତି ନାହିଁ ଓଡ଼ିଶାର ଅର୍ଥନୀତିର ବିକାଶ ହେଉ। ସେମାନେ କେବଳ କିଛି କର୍ପୋରେଟ୍କୁ ଫଣ୍ଡିଂ କରି, କିଛି କର୍ପୋରେଟ୍ ଠାରୁ କେମିତି ତାଙ୍କ ପଲିଟିକାଲ୍ ଫଣ୍ଡିଂ ହେବ ସେମାନେ ସେଇଥିପାଇଁ ରହିଲେ, ଓଡ଼ିଶାର ଲୋକ କେମିତି ତାଙ୍କର ଅର୍ଥନୈତିକ ବିକାଶ ହେବ ତାହା ଚାହିଁଲେ ନାହିଁ। ଏବଂ ଏଇ ଯେଉଁ ଇନ୍ଫ୍ଲେସନ୍ ରେଟ୍ ବଢ଼ୁଛି, ଏହା ପଛରେ ରାଜ୍ୟ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।